ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବାପା ଆମର ଆଜି ଚୁଙ୍ଗୁଡ଼ି ଆଣିଛନ୍ତି ଆଉ ଏଇଟା ହେଉଛି ଇଲିଶି ମାଛ ଆଣିଛନ୍ତି। ଆଜି ପଖାଳ ଖାଇବେ ଚୁଙ୍ଗୁଡ଼ି ଭାଜିକି ଆଉ ଆମର ଇଲିଶି ମାଛ ତରକାରୀ ହେବ। ଆଉ କୁଡୁଲକୁ ତ ଚୁଙ୍ଗୁଡ଼ି ବହୁତ ଭଲ ଲାଗେ, ସିଏ ତାର ଚୁଙ୍ଗୁଡ଼ି ଖାଇବ, ଆମେ ପଖାଳ ଭାଜିକି ଖାଇବୁ ଆଉ ଇଲିଶି ତରକାରୀ ହେବ। ଆଉ ଚାଲ ଦେଖିବା ଗୁଡୁଲ ଏବେ କ'ଣ କରୁଛି। କ'ଣ କରୁଛୁ ଗୁଡୁଲ? କ'ଣ କରୁଛୁ? ଦହିବରା ଖାଉଛି, ତା I ତା ପାଇଁ ଆଣିଛି। ଗୁଡୁଲ, ଦହିବରା କେମିତି ଲାଗୁଛି? ଏଠି ଆମର ଚୁଙ୍ଗୁଡ଼ି ଭଜା ହେଉଛି ଆଉ ଆମେ ପଖାଳ ଖାଇବୁ ଚୁଙ୍ଗୁଡ଼ି ଭଜା ଲଗେଇକି। ପଖାଳ ଖାଇଦେବା, ତାପରେ ଇଲିଶି ମାଛ ତରକାରୀ ହେବ। ଆଉ ଚାଲନ୍ତୁ ପଖାଳ ଖାଇବା। ପଖାଳ ଭାଉଜ ରେଡ଼ି କରିଦେଲିଣି। ଆମର ଏଠି ପଖାଳ ଭାତ ରେଡ଼ି ହେଇଗଲା, ଭାଉଜଙ୍କର ମୋର। ଭାଉଜ ଏବେ ଲଙ୍କା ପିଆଜ ଚକଡ଼ୁଛନ୍ତି ଚିଙ୍ଗୁଡ଼ି ଭଜା ସାଙ୍ଗରେ ଖାଇବା ପାଇଁ। ଖାଇବୁ, ତାପରେ ଇଲିଶି ମାଛ ବୋଉ ତରକାରୀ କରିବେ କି ଭାଉଜ ତରକାରୀ କରିବେ, ଖାଇବା। ଆଉ ଚାଲନ୍ତୁ, ଭାଉଜ ଏଠି ପଖାଳ ଚୁଙ୍ଗୁଡ଼ି ଖାଉଛନ୍ତି, ଚୁଙ୍ଗୁଡ଼ି ଭଜା ପଖାଳ ଭାତ। ଚାଲନ୍ତୁ, ଆମେ ସମସ୍ତେ ମିଶିକି ଖାଇବା, ତାପରେ ଇଲିଶି ମାଛ ତରକାରୀ ହେବ। ଏଠି ଆମର ଇଲିଶି ମାଛ ଭଜା ହେଇକି ଥୁଆ ହେଇସାରିଲାଣି। ବୋଉ ଏଠି ମାଛରେ ଆଳୁ ପକାଇବ ବୋଲି ରଖିଦେଇଛି। ଏଠି ମସଲା କଷୁଛି କଷୁଛି ମସଲା ଅଦା ରସୁଣ ପେଷ୍ଟ ଦେଇକି ମସଲା କଷି ଦେଇକି ତାପରେ ଲାଷ୍ଟକୁ ସୋରିଷ ହେରିକା ଦେବ ଆଉ ଇଲିଶି ମାଛ ତରକାରୀ ହେବ। ବୋଉ ଏଠି ରୋଷେଇ କରୁଛି। ଆଳୁ ପକେଇକି କଷିଦେଲେ। ବୋଉ, ଏବେ ସୋରିଷ ଦେବୁ? ହଁ, ଟିକେ କଷି ହେଇଯାଉ। କଷି ହେଇଗଲେ ସୋରିଷ ଦିଆଯିବ ଆଉ। ସୋରିଷ, ସୋରିଷ, ଜିରା, ପୋସ୍ତକ ବଟା ହେଇକି ରହିଛି। ବଟା ହେଇକି ରଖିଛୁ? ହଁ। ସୋରିଷ, ପୋସ୍ତକ, ଜିରା ସବୁ ବଟା ହେଇକି ଦିଆହେଇଛି। କଷି ଦେଇକି ପାଣି ଦେଇ ଦେଇକି ଫୁଟିଗଲେ ମା ବୋଧେ ମାଛ ଇଲିଶି ପକେଇଦେବୁ ଆଉ ନା? ନା, ଆଗ କଷା ହେଇ ଟିକେ ଫୁଟିବ, ଘୋରେଇ ଦେବା, ତାପରେ ଯେମିତି ମାଛ ପଡ଼ିବ। ହେଲା ବେଳକୁ ମାଛଟା, ଇଲିଶି ମାଛ ନରମ, ଫୁଟିଯିବ। ତରକାରୀ ଏବେ ହେଇଯିବା ଉପରେ, ଖାଲି ଟିକେ ବୋଉ ଟିକେ ଧନିଆ ପତ୍ର ଆଣିକି ପକେଇଦେ। ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ହେଇଗଲେ ପକେଇଦେବୁ, ଟେଷ୍ଟ ହେଇଯିବ। ଆଉ